ब्रेक परे स्वागत सरकारी सहायता अपेक्षा रे नुआपड़ा जिला बोडेन ब्लॉक पळेन बसा ग्रामर प्रमिला राउत आज को 5 वर्ष हला से असहाय जीवन बिताउथिबा बेले ना तांको मिलुची भिन्नक्षम भत्ता ना मिलिची बिजु पक्का घर तेबे सरकारक तरफरु मिलिची स्वास्थ्य कार्ड किंतु गत 5 वर्ष धरि से अजणा रोगरे पीडित होइथिले मध्य एही कार्ड कोनोसी कामरे लागु नथिबा से अभिजोख करिसेंती सरकार तो किसी गोटे सहायता छुआ मुझे सरकार ଫଲିକ୍ ଏସିଡ୍ ଆଉ କ୍ୟାଲସିୟମ୍ ଏ ଟାବ୍ଲେଟ୍ ବି ମଧ୍ୟ ଦେବୁ ଆଉ ସେମାନେ ଯଦି ବୋଡ଼େନ୍ ଯିବେ ଆମେ ବି ଚାହୁଁଛୁ ତାଙ୍କୁ ବୋଡ଼େନ୍ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେବୁ ସେଠୁ ଆମର ଡକ୍ଟର ଅଛନ୍ତି ସେ ଟ୍ରିଟମେଣ୍ଟ କରିବେ ଆଉ ତାଙ୍କ ଯଦି ଭାବିବେ ନାଇଁ ଆମ ହସ୍ପିଟାଲ ରହିକି ଭଲ ହେଇଯିବେ ତ ଭଲ କଥା ଆଉ ନହେଲେ ଯଦି ସେ କହିବେ ନାଇଁ ମୁଁ ରେଫର କରୁଛି ନୂଆପଡ଼ା ତେବେ ଆମର ଆମ୍ବୁଲାନ୍ସର ସୁବିଧା ଅଛି ଆମ୍ବୁଲାନ୍ସରେ ବି ନୂଆପଡ଼ା ପହଞ୍ଚେଇ ଦେଇପାରିବେ ମୌଳିକ ସୁବିଧାରୁ ବଞ୍ଚିତ ଦୁଇ ଭାଇ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗବଜର ଗାଁର ଏହି ଦୁଇ ଭାଇ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି ଅଭିଯୋଗ ମୁତାବକ ସରସ୍ତରିଆ ଜଣେ ଦୃଷ୍ଟିହୀନ ହୋଇଥିବା ବେଳେ ଧୀରା ସ୍ତରିଆଙ୍କ ଦୁଇ ଗୋଡ଼ ଚଳୁନାହିଁ ରହିବା ଓ ଖାଇବାର ମୌଳିକ ଆବଶ୍ୟକତାକୁ ପୂରଣ କରିବାକୁ ଅସମର୍ଥ ଏହି ଦୁଇ ଭାଇଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି ଅଫିସ ରୁମ୍ରେ ବିତୁଛି ପିଲାଙ୍କ ଭବିଷ୍ୟତ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଦୁହିଙ୍ଗିଆ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏହି ସଙ୍ଗୀନ ଅଭିଯୋଗ ତିନି ମାସ ହେଲାଣି ଶ୍ରେଣୀଗୃହ ଭାଙ୍ଗିଯାଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଅଫିସରେ ବସି ପାଠ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ସବୁ ଶ୍ରେଣୀର ପିଲା ଗୋଟାଏ କକ୍ଷରେ ବସି ପଢ଼ୁଥିବାରୁ ପାଠପଢ଼ାରେ ସମସ୍ୟା ହେଉଛି ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି ଏଇଠି ଯୋଉ ଆପଣ ଗୋଟେ ପୋଖରାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏମିତି କେତେ ଦିନ ହେଲାଣି ପଢ଼ୁଛନ୍ତି ପ୍ରାୟ ତିନି ମାସ ପାଖାପାଖି ହେବଣି ଆମେ ଗୋଟେ ରୁମ୍ରେ ପିଲାମାନଙ୍କୁ ପାଠ ପଢ଼ାଉଛୁ ଗୋଟେ ପୋଖରାରେ ପିଲାମାନେ ପାଠ ଯୋଉ ପଢ଼ୁଛନ୍ତି କଣ ଅସୁବିଧା ହଉଛି କି ନିଶ୍ଚିତ ଅସୁବିଧା ହଉଛି ଯେହେତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟେ ଶ୍ରେଣୀରେ ପଢ଼ୁଛନ୍ତି ଆଉ ସବୁ ଆସବାବପତ୍ର ଗୋଟେ ରୁମ୍ରେ ପିଲାମାନେ ମଧ୍ୟ ଗୋଟେ ରୁମ୍ରେ ସେଥିପାଇଁ କ୍ଲାସରୁମ୍ ଜାଗା ହଉନି ପିଲାମାନେ ଆସୁନାହାନ୍ତି ବହୁତ ଆସୁନାହାନ୍ତି ଅସୁବିଧା ହଉଛି ଏଇ ଆଜକୁ ବହୁତ ବର୍ଷ ହେଲା ଏ ସ୍କୁଲଟା ମରାମତି ପାଇଁ ଆମେ ବାରମ୍ବାର ଆଉ ସମିତିରେ ମଧ୍ୟ କହୁଛୁ ଆଉ ଆମର ପଞ୍ଚାୟତରେ ମଧ୍ୟ ଆମର ସରପଞ୍ଚ ମ୍ୟାଡ଼ାମ୍ ବହୁତ ଥର ଜଣେଇଛୁ ଆଉ ଏବେ ଯେଉଁ ମରାମତି କାମ ଚାଲିଛି ସେଇଟା ଆମର ଜେଇ ମ୍ୟାଡ଼ାମ୍ ଯେତିକି ବି ଆଉ ତ ସେମାନଙ୍କୁ ଦେଖେଇଥିଲେ ଯୋଉ ଆମର ଠିକାଦାର ତାକୁ ଅବମାନନା କରି ସେ ପୁଣି ବହୁତ କମ୍ ମାତ୍ରାରେ କାମ କରୁଛନ୍ତି ଏଇ ଦେଖନ୍ତୁ ସାର୍ ଯୋଉ ଏଇ ଆଜବେଷ୍ଟଟା ପଡ଼ିଛି ସେଇଟା ବହୁତ ପୁରୁଣା ଆଜବେଷ୍ଟଟା ଆଉ ଯେଇ କହିଥିଲେ ସେଇ ଆଜବେଷ୍ଟଟା କାଢି ଦେଇକି ନୂଆ ଆଜବେଷ୍ଟଟା ପକାନ୍ତୁ ବୋଲିକି କାହିଁକି ସେଇ ପୁରୁଣା ଆଜବେଷ୍ଟଟାକୁ ହିଁ ପୁନର୍ବାର ଆଉ ତାକୁ ଚୂନ ମାରିକି ପୁଣି ସେ ଆଜବେଷ୍ଟଟା ପକାଉଛନ୍ତି ଉପରେ ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ହୋଇଛି ବିଜେଡି ପ୍ରାର୍ଥୀ ରୀତା ସାହୁ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଓ ବିଜେପି ପ୍ରାର୍ଥୀ ସନତ ଗଡ଼ିଆଙ୍କ ସହ ଚାରିଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି ବିରାଟ ପଟୁଆର ବିଜେପି ଓ ବିଜେଡି ପ୍ରାର୍ଥୀ ନାମାଙ୍କନ ପାଇଁ ଯାଇଥିବା ବେଳେ ନିରାଡମ୍ବର ଭାବେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପାଇଁ ପହଞ୍ଚିଥିଲେ ତେବେ ଜନତା କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା ଆସନ୍ତା 24 ତାରିଖରେ ହିଁ ଜଣାପଡ଼ିବ
ପାଞ୍ଚ ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆଦିବାସୀ ଭାରତ ମହାସଭାର ବିକ୍ଷୋଭ। ଆଦିବାସୀ ଭାରତ ମହାସଭାର ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଚକରା ବିଷୟ ବାଇପାସ୍ ଛକଠାରେ ମେଳି ହୋଇଥିଲେ। ଜଙ୍ଗଲ ଆଇନ 1927 ପ୍ରସ୍ତାବିତ ସଂଶୋଧନ ପ୍ରତ୍ୟାହାର କରିବା, ଆଦିବାସୀ ମାରଣା ନୀତିକୁ ବିରୋଧ କରିବା, ଆଦିବାସୀଙ୍କ ଜମିକୁ ଚିହ୍ନଟ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ମୌଳିକ ସୁବିଧା ପ୍ରଦାନ କରିବା, ମହୁଲି ମଦକୁ ସ୍ୱୀକୃତି ଦେବା ଏବଂ ଜାତିଗତ ପ୍ରମାଣପତ୍ର ପ୍ରଦାନ ଏଭଳି ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆଦିବାସୀମାନେ। ये भारतीय वन अधिकार कानून 1927 को केंद्र की मोदी सरकार ने अभी मार्च महीने में उन्होंने एक प्रस्ताव लेके आया है। जब पूरा देश में चुनाव चल रहा था तो ये अध्यादेश को लेके पूरा देश के अंदर लेके आया और उस वो जो अध्यादेश है ये 1927 का ये अध्यादेश ब्रिटिशों के ज़माने का है। उसके अंदर ऐसे प्रावधान है कि आदिवासी जो जनता है जंगलों में जा नहीं सकता। उस कानून के अंदर बहुत सारे संशोधन करके वन अधिकार जो कानून है 2006 का प्रेसा कानून है, ग्राम सभा है, ये तमाम चीज़ों को ख़त्म करने का एक बहुत साजिश है। अभ्यारण्य के नाम पर और वन संरक्षण के नाम पर आदिवासियों को पूरा अधिकार आदिवासियों से छीन रहा है। इस तरीके का कानून वो अभी महाराष्ट्र में इलेक्शन हो रहा है और कुछ राज्यों में इलेक्शन हो रहा है, इसलिए उस कानून को रोक रखा है। जिस तरीके से कश्मीर के अंदर अपना संख्या के बल पर कश्मीर के अंदर धारा 370 को ख़त्म किया, आसाम के अंदर एनआरसी को लागू कर रहा है और पूरे देश के अंदर एनआरसी को ला रहा है, इस तरीके का फासिस्ट तरीके से पूरे देश की जनता को परेशान कर रहा है। नहीं, यहाँ रैली चल रहा है तो तमाम आदिवासी साथियों के मांगों को लेकर के यहाँ आए हुए हैं। यहाँ 1927 के जो कानून को मोदी सरकार लागू करने जा रही है जिसमें तमाम आदिवासियों के अधिकार ख़त्म हो जाएगा, कुछ भी नहीं बचेगा, आदिवासी बेहाल हो जाएंगे, आदिवासी बेघर हो जाएंगे, तो हम उसके खिलाफ में ज़बरदस्त आंदोलन पूरा देश में करेंगे और आदिवासियों के अधिकार जब तक ना मिले तो हम इस कानून को पूरे देश भर के आदिवासी मिलकर कड़ा विरोध करेंगे। सुंदरगढ़ जिला राजगांगपुर रेल स्टेशन रे घंटा घंटा धरी उभय पटर मालबाही और यात्रीवाही ट्रेन अटकिबारु यात्री माने नाही नथिबा असुविधार सम्मुखीन होइछन्ती। बामरा, गड़पोसी, सागरा और सोनाखान रेल स्टेशन रे भिन्न भिन्न चाषी संगठन तथा स्थानीय जनसाधारण चाषी बीमा और विभिन्न दाबी को नै गणधारणा करिबा सहित उभय पटर रेल रोक करिथिले। तेबे आंदोलनकारी मानक सह रेलबाईर वरिष्ठ अधिकारी आपोस आलोचना परे रेल चलाचल स्वाभाविक होइछि। ତାଙ୍କର ଯେତିକି ଲୋକ ଆସିବେ ବୋଲିକରି ଆମ ପାଖରେ ଖବର ଥିଲା, ଆମେ ଖବର ସଂଗ୍ରହ କରିଥିଲୁ ସେହି ଲୋକାଲିଟିରୁ। ସେହି ହିସାବରେ ଆମେ ପୁଲିସ ପର୍ସନାଲ ଫୋର୍ସ ମୁତୟନ ଅଫିସର ଆଦି ମୁତୟନ କରାହେଇଛି ଏବଂ ଇମର୍ଜେନ୍ସି ପାଇଁ ମଧ୍ୟ କେମିତି ତାକୁ ଟ୍ୟାକଲ କରାହେବ ସେ ବିଷୟରେ ସବୁ ପ୍ଲାନ୍ କରାଯାଇଛି। ସେହି ହିସାବରେ ଆମର ଫୋର୍ସ ଅଛନ୍ତି, ଆମ ରେଲୱେରୁ ଦୁଇ ସେକ୍ସନ୍ ଅଛନ୍ତି, ସମ୍ବଲପୁର ଜିଲ୍ଲାରୁ ଦୁଇ ପ୍ଲାଟୁନ୍ ଆସିଛନ୍ତି, ପ୍ଲସ୍ ଆର୍ପିଏଫ୍ ଷ୍ଟାଫ୍ 15 ଜଣ ଅଛନ୍ତି, ପ୍ଲସ୍ ଅଫିସର୍ସ ଆମର ଅଛନ୍ତି ରେଲୱେର 7 ଜଣ, 15 ଜଣ ଖଣ୍ଡେ 14-15 ଜଣ ଖଣ୍ଡେ 14 ଜଣ ଖଣ୍ଡେ ଅଛନ୍ତି ସମ୍ବଲପୁର ଜିଲ୍ଲାରୁ ଅଛନ୍ତି, ଜଣେ ଆଡ଼ିସନାଲ୍ ଏସ୍ପି ଆସିଛନ୍ତି, ଡିଏସ୍ପି ଜଣେ ଆସିଛନ୍ତି, ତାଙ୍କ ପାଇଁ ଇନ୍ସପେକ୍ଟର ଜଣେ ଆସିଛନ୍ତି, ଅନ୍ୟାନ୍ୟ ଅଫିସର୍ସମାନେ ଅଛନ୍ତି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଥିବା 35ତମ ସର୍ବଭାରତୀୟ ଭାର ଉତ୍ତୋଳନ, ଶକ୍ତି ଉତ୍ତୋଳନ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ କୃତି ଉପଯୋଗୀଙ୍କୁ ପୁରସ୍କୃତ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୁଖ୍ୟ ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କାମିଲା, ବ୍ରହ୍ମପୁର ମଣ୍ଡଳର ମହାଡାକପାଳ କର୍ଣ୍ଣହଲ ଜଳେଶ୍ୱର କହଁର, ସମ୍ବଲପୁର ପୋଷ୍ଟମାଷ୍ଟର ଜେନେରାଲ ଶ୍ରୀ ଲଲିଟେନ୍ଦୁ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱଜିତ ପ୍ରତିହାରୀ 80 କେଜି ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରି
ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ओलंपिक्स में गोल्ड मेडल, इसके अलावा दूसरा दिमाग में कुछ नहीं, कोई अलग के पास आकर बोलना नहीं, कोई विज्ञापन नहीं करना है। आपको लगा भाई बहन जब आप गोल्ड मेडल जीतेंगे तो सब लोग आएगा ना। पिपिली दानमुकुंदपुर ठारे उत्कल जनसेवा समिति पक्षर मागणा स्वास्थ्य सेवा शिविर आयोजित हो जाएछि। पिपिली थाना अधिकारी शरद कुमार साहू मुख्य अतिथि भाव एगोदा बेले डाक्टर सनातन त्रिपाठी, डाक्टर संबित पट्टनायक, डाक्टर चंद्रशेखर मई प्रमुख रोगी मानकर मागणा स्वास्थ्य परीक्षा करते। जनसेवा समितर सभापति संतोष कुमार साहू, संपादक विभु प्रसाद दास और अन्य कर्मकर्ता शिविर को परिचालना करते। ସ୍ୱାସ୍ଥ୍ୟ ହେଉଛି ସ୍ୱାସ୍ଥ୍ୟ ମଣିଷର ଏକ ମୁଖ୍ୟ ଅଙ୍ଗ ଅଟେ। ସ୍ୱାସ୍ଥ୍ୟ ବିଗିଡ଼ିଲେ ମଣିଷ ସବୁଠି ସବୁ ସମସ୍ୟାର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବ। ତେଣୁ ଏହି ସ୍ୱାସ୍ଥ୍ୟ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମେ ଉତ୍କଳ ଜନସେବା ସମିତି ଆନୁକୂଲ୍ୟରେ 22 ତାରିଖ ଦିନ ଏକ ବିଭିନ୍ନ ରକ୍ତ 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 ଦେଇ ବିଭିନ୍ନ ଚିକିତ୍ସା କାର୍ଯ୍ୟକ୍ରମ ଆରେଞ୍ଜ କରାଯାଇଥିଲା। ସେହି ରିପୋର୍ଟକୁ ଆଜିର ଦିନରେ ତିନୋଟି ଡକ୍ଟରଙ୍କୁ ଡାକି ଆମେ ସେହି ରକ୍ତ ରିପୋର୍ଟକୁ ଦେଖାଇ ତାଙ୍କୁ ବିଭିନ୍ନ ଔଷଧ ସାମଗ୍ରୀ କ'ଣ ଖାଇଲେ ସେହି ରୋଗର ନିରାକରଣ କରାଯାଇପାରିବ ସେଇପାଇଁ ଆଜି ଆମେ ବ୍ୟବସ୍ଥା କରିଥିଲୁ। ଟୁଡାର୍ 3 କୁ ଏଇଠି ରଖୁଛୁ, ନମସ୍କାର।